ଫାଇଲ ତଲେ 110 କୋଟି ପ୍ରକଳ୍ପ ବର୍ଷା ପାଇଁ ନିଷ୍କାସନ ପ୍ରକଳ୍ପକେ ମିଲବା ନେଇ ଅନୁମୋଦନ ପ୍ରକଳ୍ପ ଅନୁମୋଦନ କରବାକେ ସମ୍ବଲପୁରବାସୀଙ୍କର ଦାବି ଟିକେ ବର୍ଷା ହେଲେ ସମ୍ବଲପୁର ଲୋକମାନଙ୍କୁ ଘର୍ଷି ନାଲିର ପାଇନ ଘରକେ ପଶି ଆସବାର ଡର ସହରର ଭିନ୍ ଭିନ୍ ଜାଗାନେ ପାଇନ ଜମ୍ବା ସାଙ୍ଗେ ତଲିଆ ଅଞ୍ଚଳମାନେ ନାଲି ପାଇନରେ ଭରି ଯାଇସି ଇ ସମସ୍ୟାକେ ଆଇଁଖାଗେ ରଖିକିନା 2018 ମସିହାନେ ସମ୍ବଲପୁର ମହାନଗର ନିଗମ ଆଡୁ 110 କୋଟି ପ୍ରକଳ୍ପ ଲାଗି ଡିପିଆର ବନାଯାଇଥିଲା ଆର୍ ସେଟାକେ ରାଜ୍ୟ ସରକାରଙ୍କର ଅନୁମୋଦନ ଲାଗି ପଠାଯାଇଥିଲା ଯେନ୍ଟାକେ ଆଜ୍ ତକ୍ ରାଜ୍ୟ ସରକାରଙ୍କର ଅନୁମୋଦନ ନାଇ ମିଲିପାରବାର ଇ ପ୍ରକଳ୍ପ କାମେ ଲାଗିଥିଲେ ସମ୍ବଲପୁର ସହରର ଅବସ୍ଥା ଦୂର ହେଇପାରିଥିତା କହିବା ସାଙ୍ଗେ ରାଜ୍ୟ ସରକାର ଆମର ସହରକେ ଅନଦେଖା କରୁଥିବାର କହିଛନ୍ ସମ୍ବଲପୁର ସହରବାସୀ ବର୍ତ୍ତମାନ 11 ବର୍ଷ ହେଇଗଲାନି ବନ୍ୟାର ସ୍ଥାୟୀ ପ୍ରତିକାର ନିମନ୍ତେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହର ଗୋଟେ ପ୍ରକଳ୍ପ 11 ବର୍ଷ ହୋଇ ତାକୁ ପାସ୍ କରାହଉନି ବର୍ତ୍ତମାନ ସେ ପ୍ରକଳ୍ପ କାର୍ଯ୍ୟ ସେ ଆରମ୍ଭ ହୋଇକରି ପୁରା ଶେଷ ହେଇସାରିଥାନ୍ତା ଲୋକ ଖୁସି ହେଇଥାନ୍ତେ ବନ୍ୟାର ଦାଉରୁ ରକ୍ଷା ପାଇଥାନ୍ତେ 2018 ମସିହାରେ ଏଇ ପ୍ରକଳ୍ପକେ କାର୍ଯ୍ୟକାରୀ କରିବା ଲାଗି ବିଶ୍ୱ ବ୍ୟାଙ୍କ ବି ପଇସା ଦେବାକେ ରେଡ଼ି ଥିଲା ସମ୍ବଲପୁର ସାଙ୍ଗେ ବୁର୍ଲା ହୀରାକୁଦ ଆଖପାଖର ଜାଗାର ପ୍ରାୟ 56 ଗାଁରେ ବର୍ଷା ପାଇଁ ସଫା ଲାଗି 2 କୋଟି ଟଙ୍କା ଖର୍ଚ୍ଚା ବିଲ୍ କରାଯାଇଥିଲା ଯଦି ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଇଥିତା ସହରର 719 ମୁଖ୍ୟ ନାଲା ସାଙ୍ଗେ ଛୋଟ ଛୋଟ ନାଲା ମାନେ ଚଉଡ଼ା ହେଇକିନା ବର୍ଷା ପାଇଁ ସମସ୍ୟା ଦୂର ହେଇପାରିଥିତା 2000 କୋଟି ଟଙ୍କାର ପ୍ରୋଜେକ୍ଟ କରବାର ପେକ୍ଷା ଏଇ ଛୋଟ ଛୋଟ ପ୍ରୋଜେକ୍ଟ ଲୋକ ଯଦି ଭଲ ରହିଲେ ସହର ଭଲ ରହିବ ଲୋକ ଯଦି ସଫା ସୁତୁରା ରହିଲେ ସହର ସଫା ସୁତୁରା ରହିବ ତାର ଭାରି ଏଇଟାର ଯେତେବେଳେ ଆବଶ୍ୟକତା ଅଛେ ସରକାରଙ୍କର ମୌଳିକ ଦାୟିତ୍ୱ ଏଇଟା କରବାର କଥା ପ୍ରୋଜେକ୍ଟ ଥିଲା ହେଇଥିଲେ ବହୁତ ଭଲ ହେଇଥିତା ଧୋବିଜ ନାଳା ଉପରେ ପ୍ରତ୍ୟେକ ବର୍ଷ ମ୍ୟୁନିସିପାଲିଟି ଟେମ୍ପରାରୀ ମାଟିକୁ କାଢ଼ୁଛି ମେସିନ୍ ଲଗେଇକରି ଠିକାଦାର ପୋଷା ନୀତି କରୁଛି ଫେର ଯେଇ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଏନକ୍ରୋଚମେଣ୍ଟ ହଟାଯାଉ ନାହିଁ ଟାଙ୍ଗନା ନାଳା ଉପରେ ବିଲ୍ଡର୍ସ ମାନେ ଏନକ୍ରୋଚ କରିଛନ୍ତି ବଡ଼ ବଡ଼ିଆଙ୍କର ଏନକ୍ରୋଚମେଣ୍ଟ ଅଛି ସେଗୁଡ଼ାକ ଭଙ୍ଗା ଯାଉନି 3 ବରଷ ପରେ ବି ସମ୍ବଲପୁର ସହରବାସୀଙ୍କର ସ୍ୱାର୍ଥକେ ନେଇ ଦେଖବାର ରାଜ୍ୟ ସରକାର ଟିକେ ବର୍ଷା ନେ ସମସ୍ୟାନେ ପଡୁଛନ୍ ସମ୍ବଲପୁର ସହରବାସୀ ଇ ସବୁ ଭିତରେ କେବେ ରାଜ୍ୟ ସରକାର ଇ ପ୍ରକଳ୍ପକେ ଅନୁମୋଦନ କରୁଛନ୍ ଆର୍ କେବେ ସମ୍ବଲପୁର ସହରବାସୀଙ୍କର ସମସ୍ୟାର ସମାଧାନ ହେବା ଦେଖବା ବାକି ରହିଲା ସମ୍ବଲପୁର ନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସାଙ୍ଗେ ମଲା ଭୋଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।